ହାଇ ଷ୍ଟୁଡେଣ୍ଟସ୍, ମୁଁ ହେଲେ ଅଭିଷେକ ଆଉ ତୁମକୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ ଟୁଡେଜ୍ ମ୍ୟାଥ୍ରେ। ଆଜି ଆମେ କ'ଣ ଦେଖିବା ନା, ଦଶମଣି ପିଲା ତମର ଅଲରେଡି ଗୁଡ଼ାଏ ଭିଡ଼ିଓ କଲାଣି, କିନ୍ତୁ ଆଜି ଆମେ ପଢ଼ିବା ପ୍ରଥମ ଅଧ୍ୟାୟ ହେଲା। ପ୍ରଥମ ଅଧ୍ୟାୟରେ କ'ଣ ନା ସରଳ ସମୀକରଣ ଆମେ ପ୍ରଥମ ଜାଣିବା। ମତେ ସରଳ ସମୀକରଣ, ସରଳ ସମୀକରଣ ଗୋଟେ ଯଦି ମୁଁ ଏକ୍ସ ଗୋଟେ ଅଜ୍ଞାତ ରାଶି ରଖେ, ତାହେଲେ ସରଳ ସମୀକରଣ କ'ଣ ହବ ନା ଏକ୍ସ ପ୍ଲସ୍ ବି ଇକ୍ୱାଲ ଟୁ ଜିରୋ ହେଲା। ଯଦି ଏ ଏକ୍ସ ପ୍ଲସ୍ ବି ଇକ୍ୱାଲ ଜିରୋ ହୁଏ, ଏଇଠି ମନେ ରଖିଥାଉ, ଏଟା କେବେ ଜିରୋ ହେବ ନାହିଁ। ଯଦି ମୁଁ ଏଟାକୁ ଜିରୋ ନେଇଯାଉଛି, ଏଇ ଟର୍ମଟା ଜିରୋ ନେଇଯାଉଛି, ତେଣୁ ଏକ୍ସଟା ଏଇ ଟର୍ମ ନମ୍ବର ଜିରୋ ହେଇଯିବ, ତେଣୁ ମୁଁ ବିଟା ହେଇଯିବ ଜିରୋ। ବି ମୁଁ ଯେକୌଣସି ମନେ ରଖ, ଏଇଠି ଗୋଟେ କଥା କହିଦେଉଛି, ଏ ଆଉ ବି ଯେକୌଣସି ଧ୍ରୁବ ସଂଖ୍ୟା ବା ଗଣ ସଂଖ୍ୟା ବା ଯେକୌଣସି ସଂଖ୍ୟା ହେଇପାରିବେ। ଓକେ, ଯଦି ଏ ବି ଯେକୌଣସି ସଂଖ୍ୟା ହେଇପାରିବେ, ମୁଁ ଯଦି ଏଇଠି ଏଇ ଟର୍ମଟା ପୁରା ଜିରୋ କରିଦେବି, ତେଣୁ ମୋତେ ବିଟା ଜିରୋ ହେଇଯିବ। ମୁଁ ଯଦି ପାଞ୍ଚ ନେଇଥିବି, ପାଞ୍ଚ କଡ଼ ଜିରୋ ହେଇଯିବ, ତେଣୁ ସେଇଠି ପ୍ରଥମ କଣ୍ଡିସନ ରହିଛି, ଏ କେବେ ଜିରୋ ହେବ ନାହିଁ। କ୍ଲିଅର ଏତିକି କଥା। ସେକେଣ୍ଡ କଥା କହୁଛି, ଯଦି ଏ କେବେ ଜିରୋ ହବ ନାହିଁ, ଏ ଏଇ ଇକ୍ୱେସନ ସମାଧାନ କେମିତି ଆସିବ? ତମେ ତା କ୍ଲାସ ସିକ୍ସ ସେଭେନ ହେଇଥିଲ, ତମକୁ ଏଇଟା ସମାଧାନ ଶିଖା ହେଇଥିଲା। ଦେଖ, ଏ ଏକ୍ସ ଏପଟେ ରହିଲା, ଏପଟେ ପ୍ଲସ୍ ବି ହଉଛି, ଆପଣ ମାଇନସ୍ ବି ହବ, ଏପଟେ ଏ ଗୁଣି ହେଇଥିଲା, ଏ ଆପଣ ହରିଯିବ, ତାହେଲେ ଆସିଗଲା ସମାଧାନ ଏକ୍ସଟା କେତେ ଆସିବ ନା ମାଇନସ୍ ବି ବାଇ। ଏଇଟା କହିପାରିବ କଣ ନା, ଗୋଟେ ସରଳ ସମୀକରଣ, ସରଳ ସମୀକରଣ ଯୋଉଥିରେ ଏକ୍ସ ଏକ ଅଜ୍ଞାତ ପଦ। କ୍ଲିଅର ଏତିକି କଥା। ଏଇଠି ଏଇ ଯୋଉ ଏଟା ହଉଛି ଏକ୍ସ ର ସହଗ ହେଲା। ଯଦି ଏକ୍ସ ର କୌଣସି ପାୱାର ଥାନ୍ତା, ଏକ୍ସ ପାୱାର ୱାନ୍, ତେଣୁ ଏଟା ଏକ ଘାତି ବିଶିଷ୍ଟ ସମୀକରଣ, ଏଠି କିଛି ନାହିଁ ମାନେ ପାୱାର ୱାନ୍ ତ, ତାହେଲେ ଏଇଟା କହିବ ଏଇ ଯୋଉ ସମୀକରଣଟା ଏକ ଘାତି ସମୀକରଣ। ଯଦି ଏକ୍ସ ର ପାୱାର ଟୁ ହେଇଗଲା, ତାକୁ କହିବ ଦ୍ୱିଘାତି ସମୀକରଣ। ଯଦି ଏକ୍ସ ପାୱାର ଥ୍ରୀ ହେଇଗଲା, କହିବା ତିନି ଏକ୍ସ ସମୀକରଣ। ଯେହେତୁ ଏଠି ଏକ୍ସ ର ପାୱାର ୱାନ୍ ଅଛି, ତେଣୁ ସଲ୍ୟୁସନ୍ ଗୋଟେ ଆଇଲା। ଯଦି ଏକ୍ସ ର ପାୱାର ଟୁ ହେଇଥାନ୍ତା, ଦ୍ୱିଘାତି ସମୀକରଣ ହେଇଥାନ୍ତା, ତାର ସଲ୍ୟୁସନ୍ ଦୁଇଟା ଆସିଥାନ୍ତା। ଏକ୍ସ ର ପାୱାର ଥ୍ରୀ ହେଇଥାନ୍ତା, ତାର ସଲ୍ୟୁସନ୍ ମଧ୍ୟ ତିନିଟା ଆସିଥାନ୍ତା। ବୁଝିହଉଛି ଏତିକି କଥା? ଏତିକି କଥା ବୁଝି ହଉଛି। ମତେ କଥା କୁହ, ସରଳ ସମୀକରଣ ଯଦି ଦୁଇଟା ଅଜ୍ଞାତ ରାଶି ନେମି, ଗୋଟେ ହଉଛି ଅଜ୍ଞାତ ରାଶି ଏକ୍ସ, ଆଉ ଗୋଟେ ଅଜ୍ଞାତ ରାଶି ୱାଇ, ତାର ସମୀକରଣଟା କଣ ଆସିବ ନା ଏକ୍ସ ପ୍ଲସ୍ ବି ୱାଇ ପ୍ଲସ୍ ସି ଇକ୍ୱାଲ ଟୁ। ଓକେ, ଏକ୍ସ ର ସହଗ କିଏ ନା ଏ, ୱାଇ ର ସହଗ କିଏ ନା ବି, ସିଟା ଗୋଟେ କଣ ଧ୍ରୁବକ ପଦ ବା ଏ ବି ସି, ଏଠି କଣ ହଉଛନ୍ତି ନା କନଷ୍ଟାଣ୍ଟ ଧ୍ରୁବକ ପଦ ବା କନଷ୍ଟାଣ୍ଟ ଯାଇପାରିବି ଯେ ଆମେ କନକ୍ଲୁଜନ ନେବା, ସରଳ ସହ ସମୀକରଣ ଅଛି ମାନେ, ସହ ସମୀକରଣ ମାନେ ମାନେ ସହ ମାନେ ଦୁଇଟା ହେଇପାରିବ, ସହ ସମୀକରଣ ଦୁଇଟା କଣ ହେଇପାରିବ ନା, ଗୋଟେ ଏ ୱାନ୍ ଏକ୍ସ ପ୍ଲସ୍ ବି ୱାନ୍ ୱାଇ ପ୍ଲସ୍ ସି ୱାନ୍ ଇକ୍ୱାଲ ଜିରୋ, ଆଉ ଗୋଟେ ହେଇପାରିବ କେତେ ଏ ଟୁ ଏକ୍ସ ପ୍ଲସ୍ ବି ଟୁ ୱାଇ ପ୍ଲସ୍ ସି ଟୁ ଇକ୍ୱାଲ ଜିରୋ। ବୁଝିପାରୁ, ଦୁଇଟା ଇକ୍ୱେସନ ପାଇବନି। ପ୍ରଥମ ଦୁଇଟା ଇକ୍ୱେସନ ନେଇ ଆମେ ସଲ୍ଭ କରି ଦେଖିବା ଯେ ତାଙ୍କର ପ୍ରକୃତ କଣ ହଉଛି ନା, ଏକ୍ସ ର ଭାଲ୍ୟୁ କେତେ ଆସୁଛି, ୱାଇ ର ଭାଲ୍ୟୁ କେତେ ଆସୁଛି। ଏଇ ଯୋଉ ଏକ୍ସ ର ଭାଲ୍ୟୁ କେତେ, ୱାଇ ର ଭାଲ୍ୟୁ କେତେ, ତମକୁ ମୁଁ ବର୍ତ୍ତମାନ ଶିଖେଇବି ଚାରିଟା ମେଥଡ ହେଲା। ତମେ ଏଇ ଚାରିଟା ମେଥଡ ଶିଖିଲା ପରେ କଣ କରିପାରିବ ନା, ଏଇ ଯୋଉ ସରଳ ସହ ସମୀକରଣର ସବୁ କଥା ତମେ ବୁଝିପାରିବ, ମାନେ ସବୁ କଣ କହିଲ, ସବୁ କ୍ୱେଶ୍ଚନ ତମେ ସଲ୍ଭ କରିପାରିବ। ଆଜି ଆମେ ଶିଖିବା ଯୋଉ ଏଇ ଯୋଉ ସରଳ ସହ ସମୀକରଣ ଯୋଉ ଜାଣିଲ ତମେ, ସେ ସରଳ ସହ ସମୀକରଣକୁ ଗ୍ରାଫ ମାଧ୍ୟମରେ ସମାଧାନ ଶିଖିବା। ମନେକର ଏଇଟା ଗୋଟେ ଲାଇନ୍ ଏଲ୍ ୱାନ୍ ହେଇଥାନ୍ତା, କି ଏ ୱାନ୍ ଏକ୍ସ ପ୍ଲସ୍ ବି ୱାନ୍ ୱାଇ ପ୍ଲସ୍ ସି ୱାନ୍ ଇକ୍ୱାଲ ଜିରୋ, ଗୋଟେ ଲାଇନ୍ ଏଲ୍ ଟୁ ଲାଇନ୍ ହଉଛି କିଏ ନା ଏ ଟୁ ଏକ୍ସ ପ୍ଲସ୍ ବି ଟୁ ୱାଇ ପ୍ଲସ୍ ସି ଟୁ ଇକ୍ୱାଲ ଜିରୋ। ଆମେ ଯୋଉ ତା ସମାଧାନ ପାଇବା, ଯଦି ଦୁଇଟା ଲାଇନ୍ ମୁଁ ନେଇଯିବି, ଏ ଲାଇନ୍ଟାକୁ କାଟିଦେବି, ଏ ଲାଇନ୍ଟାକୁ କାଟିଦେବି, ତାଙ୍କର ଯୋଉ ସମାଧାନ ଆସିବ ସେଇଟା ତ ଆମର କଣ, ଏ ସରଳ ସମୀକରଣ ସମାଧାନ ଏ ତ। ବର୍ତ୍ତମାନ ଦେଖିବା ପ୍ରକୃତରେ ତାଙ୍କର ସମାଧାନ ଆସୁଛି କେମିତି। ଗୋଟେ କଥା ଚିନ୍ତା କର, ଏଇଟା ଧନ୍ୟ ଏକ୍ସ ଅଛି, ଏଇଟା ହେଲା ୱାଇ ଏକ୍ସିସ୍, ହୁଏତ ସେମାନଙ୍କ ସମାଧାନ ଆସିବ ଏମିତିଆ, ନଚେତ ଏଇଟା ଧରିନିଅ ଗୋଟେ ଲାଇନ୍, ଏଇଟା ଏଲ୍ ୱାନ୍ଟା, ଏଇଟା ଥିଲା ଏଲ୍ ଟୁଟା ହେଲା, ହୁଏତ ସେ ଲାଇନ୍ଟା ଏଇଟା ହେଇଥିବ ଏଲ୍ ୱାନ୍, ଏଲ୍ ଟୁଟା ତାରି ଉପରେ ଯିବ, ନଚେତ ଏମିତି ବି ହେଇପାରେ। ଗ୍ରାଫ କାଟି ଶିଖିଛନ୍ତି ସବୁ ପିଲା, ଆମେ ଆଜି ଗ୍ରାଫ ମେଥଡ ଶିଖିଲୁ ହେଲା। ଧନ୍ୟ, ଏଇଟା ଏଇଟା ହେଲା ଏକ୍ସ, ଏକ୍ସ ଏଇଟା ଓ ଧରିକି ଏଇଟା ଏକ୍ସ ଦେଇଥିଲ ତ, ଏଇଟା ୱାଇ ଓ, ଓଟା ମାନେ ଅରିଜିନ, ୱାଇ ଟା ଧର,
ମନେକର ତା ହେଇପାରେ କଣ ନା ଏଇଟା ହେଲା ଏଲ୍ ୱାନ୍ ସରଳେଖା, ଏଇଟା ହେଲା ଏଲ୍ ଟୁ ସରଳେଖା। ଦେଖ ପ୍ରଥମ କେସ୍ରେ କଣ ହେଲା ନା ତାଙ୍କର ସମାଧାନ ଗୋଟେ ପାଇଗଲ, କେନ୍ଦ୍ର ଛେଦ ବିନ୍ଦୁ ଗୋଟା ତାର ସମାଧାନ। ତ ଏଠି ଦେଖ ଏଠି ଅସଂଖ୍ୟ ସମାଧାନ ହେଲା, ତେଣୁ ଏଠି ତାର ଏଇ ଯୋଉ ଲାଇନ ଉପରେ ଯେକୌଣସି ପଏଣ୍ଟ ନବ କହିପାରିବ ଯେ ଏଇ ଯୋଉ ଦିଟା ଲାଇନର ସମାଧାନ ହେଲା। କଣ ନା ଏଇଠି ତାର ଯେକୌଣସି ପଏଣ୍ଟ ତାର ସେ ଲାଇନ ଉପରେ ଏଇ କେସ୍ରେ କଣ ଆସିବ ଏକ ଅନନ୍ତ ସମାଧାନ ଆସିବ। କିନ୍ତୁ ଏଇଠି ଦେଖ କୌଣସି ସମାଧାନ ଆସିବନି, କାହିଁକିନା ଏଭଳିଆ ପଏଣ୍ଟ ଲେଖା ଏମିତି ଯାଇଛି ଏଡମିଶନ ଲେଖା, ତାଙ୍କର କୌଣସି କେତେ ପଏଣ୍ଟ ଜିତୁ ହିଁ ନାହିଁ। ବୁଝିହେଲା ଠିକ କଥା। କଣ କହିବି ନା ଯଦି ଦିଟା ସରଳ ଲେଖା ଏଲ୍ ୱାନ୍ ଏଲ୍ ଟୁ ତାଙ୍କର ଯଦି ଛେଦ ବିନ୍ଦୁ ଯୋଉଟା ଆସିବ ସେଇଟା ହେଲା ତାଙ୍କ ସମାଧାନ। ଏଇ ଦେଖ ଏଲ୍ ୱାନ୍ ଏଲ୍ ଟୁ ର ଛେଦ ବିନ୍ଦୁ ଏଇଟା ପାଇଁ ତାକୁ କହିବ ଏକ ଓ ଅନନ୍ୟ ସମାଧାନ, ଏକ ଓ ଅନନ୍ୟ ସମାଧାନ। ଏଠି କଣ କହିବ ଏଠି ଅସଂଖ୍ୟ ସମାଧାନ, ଏଠି ସମାଧାନ ସମାଧାନ ନାହିଁ, କାହିଁକି ତାଙ୍କ ଦୁଇଙ୍କ ଲାଇନର କୌଣସି ଛେଦ ବିନ୍ଦୁ ହିଁ ନାହିଁ। ବର୍ତ୍ତମାନ ଗ୍ରାଫ କାଟି ଦେଖିବା। ଓକେ ଦେଖ ତମ କ୍ୱେଶ୍ଚନ ଦେଇଛି କଣ ନା ଏକ୍ସ ପ୍ଲସ୍ ଟୁ ୱାଇ ମାଇନସ୍ ଥ୍ରୀ ଇକ୍ୱାଲ୍ ଟୁ ଜିରୋ, ଟୁ ଏକ୍ସ ମାଇନସ୍ ୱାଇ ମାଇନସ୍ ୱାନ୍ ଇକ୍ୱାଲ୍ ଟୁ ଜିରୋ। ଏହା କଣ କହିବ ନା ଏଇ ଯୋଉ ଦୁଇଟା ସମୀକରଣ ହେଇଛି ତାଙ୍କ ସମାଧାନ ଦରକାର ପଡ଼ିଥାନ୍ତି। ଭଲ ଗୋଟେ ଲକ୍ଷ୍ୟ କର, ପ୍ରଥମ ଇକ୍ୱେସନକୁ ଲକ୍ଷ୍ୟ କର କେତେ ଅଛି ନା ଏକ୍ସ ପ୍ଲସ୍ ଟୁ ୱାଇ ମାଇନସ୍ ଥ୍ରୀ ଇକ୍ୱାଲ୍ ଟୁ ଜିରୋ। ତମେ କଣ କରିବ ତମ ପ୍ରଥମ କାମ ହେଲା ୱାଇ ଇକ୍ୱାଲ୍ ଟୁ କିଛି ବି ଗୋଟେ ଫର୍ମାଟ ଆଣିବାକୁ ଚେଷ୍ଟା କରିବ ହେଲା, ଗୋଟେ ସାଇଡ୍ ୱାଇ ରଖିବ ଆଉ ଏକ୍ସ ସାଇଡ୍ ଆର ପଟକୁ ନେଇଯିବ। ଯଦି ନେଇଯିବ ଦେଖ ଏଇଠି କଣ କରିବ ଟୁ ୱାଇ ଅଛି, ତେଣୁ ମୁଁ ଏଇଠି ଟୁ ୱାଇ ରଖିଦେବି ଆପଣ କେତେ ପଳେଇବ, ଏପଟେ ପ୍ଲସ୍ ଏକ୍ସ ଅଛି ଆପଣ କେତେ ମାଇନସ୍ ଏକ୍ସ ହେଇଯିବ, ଏଠି ମାଇନସ୍ ଥ୍ରୀ ଅଛି ଆପଣ କେତେ ହବ ପ୍ଲସ୍ ଥ୍ରୀ ହବ ହେଲା, ଏପଟେ ଦୁଇ ଗୁଣ ହେଇଛି ଆପଣ କାମ ହରି ହେଇଯିବ ଏତିକି ତ, ତେଣୁ ୱାଇ ପାଇଗଲେ ଏତିକି। ବୁଝିପାରିଲ ଏଇଟା ଇକ୍ୱେସନ୍ ୱାନ୍ ହେଲା, ଇକ୍ୱେସନ୍ ଟୁ ରହିଥିବା ହେଇଯିବ କେତେ ଦେଖ ୱାଇଟା ଯଦି ଆକୁଡ଼ି ନେଇଯିବି ତେଣୁ ୱାଇ କେତେ ହେଇଯିବ ନା ଟୁ ଏକ୍ସ ମାଇନସ୍ ୱାନ୍, ଏଇଟାକୁ ଧରିନି ଇକ୍ୱେସନ୍ ଟୁ। ଇକ୍ୱେସନ୍ ୱାନ୍ ଗୋଟେ ଟେବୁଲ ଆଣିବା, ଇକ୍ୱେସନ୍ ୱାନ୍ ଗୋଟେ ଟେବୁଲ ଆଣୁଛି ଏକ୍ସ କେତେ ଦେଇଛି ମୋର ମୁଁ ଏଠି ଏକ୍ସ ରଖିଦେବି ୱାଇ ରଖିଦେବି, ଏଇଟା ହେଲା ଇକ୍ୱେସନ୍ ୱାନ୍ ଟେବୁଲ ହେଲା, ଏଇଟା ଟେବୁଲ ୱାନ୍ ଇକ୍ୱେସନ୍ ୱାନ୍ ଟୁ ଏଇ ଟେବୁଲ ଇକ୍ୱେସନ୍ ୱାନ୍ ଟୁ। ଏକ୍ସ ର ଭାଲ୍ୟୁ ଧର ମୁଁ ପକେଇଦେଲି ନା ତିନି, ଯଦି ତିନି ପକେଇ ଦେଉଛି ତାହେଲେ ଏଇଟା କଣ ହବ ନା ହାଫ୍ ରହିଲା ମାଇନସ୍ ତିନି ପ୍ଲସ୍ ତିନି, ଏକ୍ସ ଦ୍ୱାରା ତିନି ପକେଇଦେବି ପ୍ଲସ୍ ତିନି ମାଇନସ୍ ତିନି ଏଇଟା କେତେ ଜିରୋ ନା, ତେଣୁ ଜିରୋକୁ ଯଦି କିଛି ବି କରିବି ଏଇଟା ଜିରୋ ଆସିଯିବ। ବୁଝିପାରିଲ ବର୍ତ୍ତମାନ ଏଠି ୱାନ୍ ପୁଟ୍ କରୁଛି, ୱାନ୍ ପୁଟ୍ କଲେ କେତେ ହବ ହାଫ୍ ମାଇନସ୍ ୱାନ୍ ପ୍ଲସ୍ ଥ୍ରୀ ହେଲା। ଦେଖ ତିନିରୁ ଏକ ମାନେ କେତେ ରହିଲା ଏଇଟା କେତେ ହେଇଗଲା ଦୁଇ ହେଇଗଲା, ଦୁଇରେ ଦୁଇ କାଟିଦେଲେ କେତେ ରହିଲା ଏକ ରହିଲା ନା, ତେଣୁ ଏକ ଯେତେବେଳେ ପୁଟ୍ କଲେ ଏକ ଆସିଗଲ। ବୁଝିପାରିଲ ହଉ ଏଇଭଳିଆ ଦୁଇ ତିନିଟା ପଏଣ୍ଟ ନବ, ମୁଁ ଦୁଇଟା ପଏଣ୍ଟ ନଉଛି ହେଲା, ତମେ ଦୁଇ ଚାରିଟା ପଏଣ୍ଟ ଯେତେ ସୁବିଧା ଅନୁସାରେ ନବ ହେଲା। ନେକ୍ସଟ ହଉଛି ଇକ୍ୱେସନ୍ ଟୁ ଗୁଡା କରୁଛି ଟେବୁଲ ଟୁ ଗୁଡା କରୁଛି ହେଲା, ଟେବୁଲ ଦୁଇ ଇକ୍ୱେସନ୍ ଦୁଇରୁ ହେଲା। ଦେଖ ଏଠି ମୋତେ ଏଠି କଣ କରିପାରିବି ଏଠି ଏକ୍ସ ୱାଇ ଆସିବ, ଦେଖ ଏକ୍ସ ଯେତେବେଳେ ମୁଁ ପୁଟ୍ କରିଦେବି ୱାନ୍, ଏକ୍ସ ଯଦି ୱାନ୍ ପୁଟ୍ କରିବି ତାହେଲେ ଦୁଇ ଗୁଣ ଏକ ମାଇନସ୍ ୱାନ୍, ଦୁଇରେ ଏକ ଗୁଣ କେତେ ଦୁଇ ରହିଲା, ଦୁଇରୁ ଏକ ଗଲା ଏକ, ଏକ ପୁଟ୍ କରିବି ଏକ ହେଲା, ଯେତେବେଳେ ମୁଁ ଜିରୋ ପୁଟ୍ କରିବି ଏଇଟା ଜିରୋ ପୁଟ୍ କରିବି ଦୁଇରେ ଶୂନ ଗୁଣେ ଜିରୋ ଆସିବ ନା, ବୁଝିପାରୁଛ ତ ଏଇଟା ଆସିବ କେତେ ଦୁଇରେ ଶୂନ ଗୁଣେ ଶୂନ ମାଇନସ୍ ୱାନ୍, ଯଦି ମୁଁ ଏଠି ଦୁଇ ପୁଟ୍ କରିବି ଦୁଇ ଦିନ ଚାରି, ଚାରିରୁ ଏକ ଗଲେ ତିନି, ଆଉ ଯେତିକି କଥା ସବୁ ପିଲା ବୁଝିପାରୁଥିବ। ବର୍ତ୍ତମାନ ତୁମ କାମ ହେଲା ଏଇ ଯୋଉ କଥା ତମେ ନେଲ ତାକୁ ନେଇକି ଗ୍ରାଫରେ ପ୍ଲଟ୍ କରିବ ହେଲା, ଗ୍ରାଫରେ ପ୍ଲଟ୍ କରିବା ପାଇଁ ତମକୁ ମୁଁ ଏବେ ମୁଁ ବର୍ତ୍ତମାନ ବ୍ଲାକ୍ ବୋର୍ଡରେ ବୁଝେଇ ଦେଉଛି, କିଛି ସମୟ ପରେ ତମକୁ ତାକୁ ଗ୍ରାଫ ପେପରରେ ବୁଝେଇବି। ଓକେ ଦେଖ ତମେ ଗୋଟେ କାମ କରିବ ଗ୍ରାଫ ପେପରରେ କଣ କରିବ ନା ଏମିତି ଗୋଟେ ଲାଇନ୍ ଆଣିବ, ଏମିତି ଗୋଟେ ଲାଇନ୍ ଆଣିବ ହେଲା, ଏଇ ଲାଇନ୍ ଦେବ କଣ ନା ଏକ୍ସ ଏକ୍ସିସ୍ ଏକ୍ସ ଓ ଏକ୍ସ ଡ୍ୟାସ୍ ହେଲା, ସେଭଳିଆ ଏଇଟା କଣ ନବ ନା ୱାଇ ଏକ୍ସିସ୍ ୱାଇ ଓ ୱାଇ ଡ୍ୟାସ୍, ଯେତେବେଳେ ଆମେ ସ୍ଥାନାଙ୍କ ଯେମିତି ପଢେଇବା ସେଠି ଆମେ ପୁରା କ୍ଲିଅର ଆଉ ଅଧିକ ଆଲୋଚନା କରିବା। ମନେ ରଖିଥିବା ଗୋଟେ କଥା ଯେତେବେଳେ ସଂଖ୍ୟା ରେଖା ନଉଥିଲ ସଂଖ୍ୟା ରେଖା କଥା ମନେ ରଖ, ଜିରୋ ତାପରେ ୱାନ୍ ତାପରେ ଟୁ ତାପରେ ଥ୍ରୀ ଏମିତି କଣ୍ଟିନ୍ୟୁ କରୁଥିଲ, ସେଭଳିଆ ନେଗେଟିଭ ୱାନ୍ ନେଗେଟିଭ ଟୁ ନେଗେଟିଭ ଥ୍ରୀ ଏମିତି ଏପଟେ କଣ୍ଟିନ୍ୟୁ କରୁଥିଲା, ସେମ୍ କଥା ମଧ୍ୟ ଏଠି ଏଇଟା ଯଦି ୱାନ୍ ହୁଏ ଏଇଟା ଟୁ ହୁଏ ଏଇଟା ଥ୍ରୀ ହୁଏ ଫୋର୍ ହୁଏ ଏଇଟା ଯଦି ପ୍ଲସ୍ ସାଇଡ୍ ହୁଏ ଏଇଟା ହବ ନେଗେଟିଭ ସାଇଡ୍ ଏଇଟା ମାଇନସ୍ ୱାନ୍,
ମାଇନସ୍ ଟୁ ମାଇନସ୍ ଥ୍ରୀ କ୍ଲିୟର ସେଇ ସଂଖ୍ୟା ରେଖାକୁ ସେଇ ସଂଖ୍ୟା ରେଖା ଉପରକୁ ଆମେ ପଜିଟିଭ୍ ଏକ୍ସ ବୋଲି ଧରନ୍ତି ତେଣୁ ଏଇଟା ଆସିବ ପ୍ଲସ୍ ୱାନ୍ ପ୍ଲସ୍ ଟୁ ପ୍ଲସ୍ ଥ୍ରୀ ଏପଟେ ଆପଣ ଧରିବ ଆଉ ମାଇନସ୍ ୱାନ୍ ମାଇନସ୍ ଟୁ ମାଇନସ୍ ବୁଝିପାରିଲ ଏଇ ଯୋଉ ସାଇଡ୍କୁ ଏଇ ଯୋଉ ସାଇଡ୍ଟା ପ୍ଲସ୍ ପ୍ଲସ୍ ଏକ୍ସିସ୍ ବା ଏପଟେ ପ୍ଲସ୍ ଯାଇ ପୁଣି ଏପଟେ ପ୍ଲସ୍ ଯିବ ଏଟା ହଉଛି କଣ ମାଇନସ୍ ପ୍ଲସ୍ ଏଟା ହଉଛି ମାଇନସ୍ ଏଟା ପ୍ରଥମେ ଏମିତି ଆସିବ ତାପରେ ଏମିତି ଆସିବ ମାଇନସ୍ ମାଇନସ୍ ଏଟା ହଉଛି ପ୍ଲସ୍ ପୁଣି ଏପଟେ ଗଲ ପ୍ଲସ୍ ତୋର କହିଲ ମାଇନସ୍ ତେଣୁ ଏଟା ହେଲା ପ୍ଲସ୍ ମାଇନସ୍ ହେଲା ଗୋଟେ କଥା ଲକ୍ଷ୍ୟ କର ଆମେ ଯିବା କେମିତି ନା ପ୍ରଥମେ ଯିବା ଏକ୍ସ ଏକ୍ସିସ୍ରେ ତାପରେ ଯିବା ୱାଇ ଏକ୍ସିସ୍ରେ କ୍ଲିୟର ବର୍ତ୍ତମାନ ଲକ୍ଷ୍ୟ କର କଣ ଅଛି ନା ତିନି ଏକ ତିନି ଶୂନ ଅଛି ତାହେଲେ ଏକ୍ସ ଏକ୍ସିସ୍ରେ କେତେ ଯିମି ନା ତିନି ଯିମି କେତେ ନା ଏକ ଦୁଇ ତିନି ଚାରି ଏକ୍ସରେ ଯିମି କେତେ ନା ଥ୍ରୀ ଓକେ ଗଲି ଥ୍ରୀ ଥ୍ରୀ ଗଲା ପରେ ୱାଇରେ ଯିବି ଜିରୋ ତେଣୁ କିଛି ଯିବାର ନାହିଁ ତାହେଲେ ଏଇ ପଏଣ୍ଟଟା ଦେଖ ଏଇ ପଏଣ୍ଟ ଦେଲା ପରେ ତା ନାଁ ଦେବ କଣ ନା ଥ୍ରୀ ଜିରୋ ବୁଝିପାରିଲ ସେକେଣ୍ଡ କଥା ୱାନ୍ ୱାନ୍ ସେକେଣ୍ଡ ପଏଣ୍ଟ ହେଲା ୱାନ୍ ୱାନ୍ ଏକ୍ସରେ ଯିବି କେତେ ୱାନ୍ ୱାଇରେ ଯିବି ୱାନ୍ ବୁଝିପାରୁଛ ତେଣୁ ଆଗେ ଗଲି ୱାନ୍ ଏମିତିଆ ଏପଟରୁ ଏପଟି ତାପରେ ୱାନ୍ ଉପରୁ ଗଲି ତେଣୁ ଏଇ ପଏଣ୍ଟଟା ବୁଝିଗଲ ଯଦି ବୁଝିଗଲ ତାହେଲେ ବର୍ତ୍ତମାନ ଏମିତି ଜଏନ୍ କରିଦେବ ଏଇଟା ହେଲା କଣ ନା ଏଲ୍ ୱାନ୍ ସରଳ କଥା କ୍ଲିୟର ତ ଏଲ୍ ଟୁ କଥା ଲକ୍ଷ୍ୟ କର କଣ ଅଛି ନା ୱାନ୍ ୱାନ୍ ଜିରୋ ମାଇନସ୍ ୱାନ୍ ଦେଖ ଏଲ୍ ଟୁ ରେ ଅଛି ୱାନ୍ ୱାନ୍ ତେଣୁ ଏଇ ପଏଣ୍ଟଟା ଆଉ ଗୋଟେ ଅଛି କେତେ ନା ଜିରୋ ମାଇନସ୍ ୱାନ୍ ଜିରୋ ମାଇନସ୍ ୱାନ୍ ଜିରୋ ଆଗେ ଏକ୍ସିସ୍ରେ ଯିବି କେତେ ନା ଜିରୋ ତମେ କୁଆଡ଼େ ଯିବା ନା ତାଙ୍କ ରହିଲ ତାପରେ ହେଲା ମାଇନସ୍ ୱାନ୍ ମାଇନସ୍ ୱାନ୍ ଡାହାଣ କର ମାଇନସ୍ ୱାନ୍ କଣ କହିଥିବି ତଳକୁ ଯିବ ନା ଉପରୁ ଯିବ ୱାଇ ଏକ୍ସିସ୍ରେ ଯିବି ସେକେଣ୍ଡ ତ କିନ୍ତୁ ମାଇନସ୍ ଏଇଟା ଏଇ ପଏଣ୍ଟ ତେଣୁ ମୋର ଆଇଲେ କଣ ସରକାରଟା ଏଇଟା ହେଲା ତେଣୁ ସମାଧାନ ଆସିଲା ଏଇ ପଏଣ୍ଟ ତାହେଲେ ଲେଖିବ ଅତେ ସମାଧାନ ଏକ୍ସ ୱାଇ ଇକ୍ୱାଲ୍ ଟୁ କେତେ ନା ଏପଟେ ୱାନ୍ ଟୁ ୱାନ୍ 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 ଏଇ ଯୋଉ କଥାଟାକୁ ଆମେ ଗ୍ରାଫ ପେପର ବର୍ତ୍ତମାନ ଦେଖିବା ଓକେ ଇକ୍ୱେସନ୍ କଣ ଥିଲା ନା ପ୍ରଥମ ଇକ୍ୱେସନ୍ ଥିଲା ଏଲ୍ ୱାନ୍ ଟା କଣ ଥିଲା ନା ଏକ୍ସ ପ୍ଲସ୍ ଟୁ ୱାଇ ମାଇନସ୍ ଥ୍ରୀ ଇକ୍ୱାଲ୍ ଜିରୋ ଜଷ୍ଟ ଯୋଉଟା କରିଥିଲି ଟେବୁଲ ତମେ ତିଆରି କରିବ କେମିତିଆ ନା କହିଥିଲି ୱାଇଟା ଗୋଟେ ସାଇଡ୍ କରିବ ବୋଲି ଏଇଠୁ ୱାଇ ଗୋଟେ ସାଇଡ୍ କରିଦେଲେ ଦେଖ ଟୁ ୱାଇ ଆସିବ ଏକ୍ସଟା ଆର୍ପଡ଼ି ମାନେ କେତେ ହବ ମାଇନସ୍ ଏକ୍ସ ପ୍ଲସ୍ ଥ୍ରୀ ଦୁଇଟା ଗୁଣ ହେଇଛି ଆର୍ପଡ଼ି ମାନେ ହରି ହେଇଯିବ ତେଣୁ ଆସିଯିବ ୱାଇ ଇକ୍ୱାଲ୍ ଟୁ ୱାନ୍ ବାଇ ଟୁ ଭଲ୍ୟୁମ୍ ଟୁ ମାଇନସ୍ ଏକ୍ସ ପ୍ଲସ୍ ଥ୍ରୀ ହେଲା ଦେଖ ସେ ଅନୁସାରେ ମୋତେ ଏକ୍ସ ପୁଟ୍ କରିମି ଏକ୍ସ ଯଦି ମୁଁ ଜିରୋ ପୁଟ୍ କରିଦେଉଛି ହେଲା ଜିରୋ ପୁଟ୍ କରିଦେଲେ ଥ୍ରୀ ବାଇ ଟୁ ଆସୁଛି ମୋତେ କାଲକୁଲେଟର୍ କରିବା ପ୍ରୋବ୍ଲେମ୍ ହେଇଯିବ ସେଥିପାଇଁ ମୁଁ ଏଇଟା ଏମିତି ଗୋଟେ ପୁଟ୍ କରିମି ୱାନ୍ ପୁଟ୍ କରୁଛି ୱାନ୍ ପୁଟ୍ କରିମି ଏଇଟା କେତେ ହେଇଯିବ ମାଇନସ୍ ୱାନ୍ ପ୍ଲସ୍ ଥ୍ରୀ ଏଇଟା କିଛି ଲେଖିବନି ଏଠି ହେଲା ରଫ୍ରେ ଲେଖିବ ହେଲା ଏଇଟା ଲେଖିବ ମାଇନସ୍ ୱାନ୍ ପ୍ଲସ୍ ଥ୍ରୀ ତିନିରୁ ଏକ ମାନେ କେତେ ରହିଲା ଦୁଇ ଦୁଇ ବାଇ ଦୁଇ କେତେ ରହିଲା ନା ଏକ ରହିଲା ତାପରେ ମୁଁ ପୁଟ୍ କରୁଛି ତିନି ଦେଖ ତିନି ପୁଟ୍ କରିମି ଏଇଟା କେତେ ହବ ମାଇନସ୍ ଥ୍ରୀ ପ୍ଲସ୍ ଥ୍ରୀ ଏଇଟା ଜିରୋ ହେଇଗଲା ହାଫ୍ରେ ଜିରୋ ଗୁଣିମି କେତେ ହବ ଜିରୋ ହେଇଯିବ ତାପରେ ପୁଟ୍ କରିନି କେତେ ନା ତାପରେ ତମେ ଦୁଇ ଧର ପୁଟ୍ କରୁଛି ତିନିରୁ ଏକ ଗଲେ କେତେ ନା ତିନିରୁ ଦୁଇ ଗଲେ କେତେ ହବ ନା ଏକ ରହିବ ଏକ ବାଇ ଦୁଇ ରହିଯିବ ତେଣୁ ଏଇଟା ମୋତେ ହାଫ୍ ହେଇଯିବ ତେଣୁ ମୁଁ ଆଉ ସେଇଟା ପୁଟ୍ କରୁନି ବର୍ତ୍ତମାନ ପୁଟ୍ କରୁଛି ପାଞ୍ଚ ପାଞ୍ଚ ପୁଟ୍ କରିମି ଏଇଟା ମାଇନସ୍ ପାଞ୍ଚ ହେଇଯିବ ମାଇନସ୍ ପାଞ୍ଚ ପ୍ଲସ୍ ଥ୍ରୀ କେତେ ହବ ମାଇନସ୍ ଦୁଇ ମାଇନସ୍ ଦୁଇରେ ହାଫ୍ ଗୁଣିନି କେତେ ରହିବ ନା ମାଇନସ୍ ୱାନ୍ ରହିବ ଏଇଭଳିଆ ଆଉ ଦୁଇ ତିନିଟା ପଏଣ୍ଟ ନିଅ ହେଲା ମୁଁ ଏଠି ତିନିଟା ନେଇଗଲି ହେଲା ନେକ୍ସଟ କଥା ହେଉଛି ସେକେଣ୍ଡ ଲାଇନ୍ ପାଇଁ ଆଣିମି ଏଲ୍ ଟୁଟା କେତେ ନା ଟୁ ଏକ୍ସ ମାଇନସ୍ ୱାଇ ମାଇନସ୍ ୱାନ୍ ଇକ୍ୱାଲ୍ ଟୁ ଜିରୋ ଯଦି ମାଇନସ୍ ୱାନ୍ ଇକ୍ୱାଲ୍ ଟୁ ଜିରୋ ହେଲା ବର୍ତ୍ତମାନ ଏଠୁ ଏଇଠି ବାହାରିଯିବ ୱାଇଟା କେତେ ବାହାରିଯିବ ୱାଇ ଆସିଯିବ ୱାଇଟା ଆରପଟେ ନେଇଯାଉଛି ଏପଟେ ରହିଲା କେତେ ନା ଟୁ ଏକ୍ସ ମାଇନସ୍ ୱାନ୍ ଏଇଟା ଆରପଟି ଏଇ ୱାଇଟାକୁ ରାଇଟ୍ ସାଇଡ୍କୁ ନେଇଯାଇଛି ତେଣୁ ୱାଇ କେତେ ଆସିଗଲା ଟୁ ଏକ୍ସ ମାଇନସ୍ ୱାନ୍ ସେଇଟା ମୁଁ ବର୍ତ୍ତମାନ ଯଦି ପୁଟ୍ କରିଦେବି ଏକ୍ସ ଜାଗାରେ କେତେ ନା ବର୍ତ୍ତମାନ ଧର ୱାନ୍ ପୁଟ୍ କରୁଛି ଏକ୍ସ ଜାଗାରେ ୱାନ୍ ପୁଟ୍ କରିମି ୱାନ୍ ପୁଟ୍ କରିମି ଦୁଇ କେ ଦୁଇ ଦୁଇରୁ ଏକ ମାନେ କେତେ ଦୁଇରୁ ଏକ ମାନେ ଏକ ବର୍ତ୍ତମାନ ଦୁଇ ପୁଟ୍ କରିଦେନି ଦେଖ ଦୁଇ ଦିନ ଚାରିରୁ ଏକ ମାନେ ତିନି ଆସିଯିବ ଧର ଶୂନ ପୁଟ୍ କରିଦେଉଛି ଦୁଇରେ ଶୂନ ଗୁଣିଦେବି ମାଇନସ୍ ୱାନ୍ ଆସିଯିବ ବୁଝିପାରିଲ ବର୍ତ୍ତମାନ ପାଇଗନି କେତେଟା ପଏଣ୍ଟ ଏଠି ତିନିଟା ପଏଣ୍ଟ ପାଇଛି ଏଠି ତିନିଟା ପଏଣ୍ଟ ପାଇଛି ବର୍ତ୍ତମାନ ଗ୍ରାଫ୍ରେ ପ୍ଲଟିଂ କରିବା ଗ୍ରାଫ୍ରେ ପ୍ରଥମ କାମ ହେଉଛି ଏଠି ଲକ୍ଷ୍ୟ କର ପ୍ରଥମ କଥା ଲେଖିବ ସ୍କେଲ୍ ଏକ୍ସ ଏକ୍ସିସ୍ ଆଉ ୱାଇ ଏକ୍ସିସ୍ରେ ୱାନ୍ ସେଣ୍ଟିମିଟରକୁ ୱାନ୍ ୟୁନିଟ୍ ନେଇଛ ତେଣୁ ଏଇଟା ମୋର କେତେ ଆସିବ
ନା ମୁଁ ଏଇଟା କହିଥିଲି ଅରିଜିନ୍, ଅରିଜିନ୍ର କୋଡିନେଟ୍ କେତେ ନା ଜିରୋ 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 ହେଲା, ଏଇଟା ଏକ୍ସ, ଏଇଟା ଏକ୍ସ ଡ୍ୟାସ୍, ତାହେଲେ ବର୍ତ୍ତମାନ ଏଇ ଯୋଉ ଲାଇନ୍ଟା କ'ଣ ହେଲା ଏକ୍ସ ଓ ଏକ୍ସ ଡ୍ୟାସ୍, ସେଭଳିଆ ଏଇଟା ହେଲା ୱାଇ ଓ ୱାଇ ଡ୍ୟାସ୍ ହେଲା। ବର୍ତ୍ତମାନ ଗୋଟେ କଥା ଲକ୍ଷ୍ୟ କର, ମୋର ପଏଣ୍ଟ କ'ଣ ଥିଲା ନା ୱାନ୍ ୱାନ୍, ପ୍ରଥମ ପଏଣ୍ଟ ଥିଲା ୱାନ୍ ୱାନ୍। ମୁଁ ଧର ଏଇଟାକୁ ଏଇଟା ଜିରୋ ହେଲା, ଏଇଟା ୱାନ୍, ତାପରେ ଏଇଟା ଟୁ, ଏଇଟା ଥ୍ରୀ, ଏଇଟା ଫୋର୍, ଏଇଟା ଫାଇଭ୍, ଏଇଟା ସିକ୍ସ, ଏମିତି କଣ୍ଟିନ୍ୟୁ କଲା, ଏଇଟା ସେମିତି ହେଲା ମାଇନସ୍ ୱାନ୍, ମାଇନସ୍ ଟୁ, ମାଇନସ୍ ଥ୍ରୀ, ମାଇନସ୍ ଫୋର୍, ମାଇନସ୍ ଫାଇଭ୍ ହେଲା। ସେଭଳିଆ କହିଥିଲି କ'ଣ ନା ଉପରକୁ ବି ସେମିତି ୱାନ୍ ଟୁ କରିକି କାଉଣ୍ଟ କରିଯିବ, ଏଇଟା ୱାନ୍, ତାପରେ ଟୁ, ତାପରେ ଥ୍ରୀ, ତାପରେ ଫୋର୍, ତାପରେ ଫାଇଭ୍, ତାପରେ ସିକ୍ସ, ସେମିତି ଏମିତି ତଳକୁ ଆସିନେ କଥା ହବ, ଏଇଟା ମାଇନସ୍ ୱାନ୍, ଏଇଟା ମାଇନସ୍ ଟୁ, ଏଇଟା ମାଇନସ୍ ଥ୍ରୀ, ଏଇଟା ମାଇନସ୍ ଫୋର୍, ମାଇନସ୍ ଫାଇଭ୍, ମାଇନସ୍ ସିକ୍ସ, କାହିଁକି ୱାନ୍ ସେଣ୍ଟିମିଟରକୁ ୱାନ୍ ଏକକ ବା ୱାନ୍ ୟୁନିଟ୍ ନେଇଛି, ଦେଖୁଛ ନା ନାହିଁ, ସେଇଥିପାଇଁ ଏଇଟା ସବୁ ମାଇନସ୍ ୱାନ୍ ୱାନ୍। ଯଦି ମୁଁ ଏଇଟାକୁ ଧରିଥାନ୍ତି ଦୁଇ ୟୁନିଟ୍ ନାକେ, ଏଠି ଦୁଇ ଚାରି ଛଅ ନେଇଥାନ୍ତି ହେଲା, ସେଭଳିଆ ମୁଁ ପୁଣି ଏକ୍ଜାମ୍ପଲ୍ ନେମି ତାକୁ କରିଦେବି ସେତିକବେଳେ ହେଲା। ଏଇଟା ଏକ ଫାଷ୍ଟ ପଏଣ୍ଟ ହେଇଛି ୱାନ୍ ୱାନ୍, ତେଣୁ ମୋର ପଏଣ୍ଟ ଆସିଛି ୱାନ୍ ୱାନ୍, ପ୍ରଥମେ ଯିମି ଏକ୍ସ ଏକ୍ସିସ୍ରେ, ତାପରେ ଯିମି ୱାଇ ଏକ୍ସିସ୍ରେ, ୱାନ୍ ୱାନ୍ ପଏଣ୍ଟ ମାନେ ଏଇଟା ପଏଣ୍ଟ ପାଇନି ୱାନ୍ ୱାନ୍। ସେକେଣ୍ଡ ପଏଣ୍ଟ କେତେ ପାଇଛି ନା ଥ୍ରୀ ଜିରୋ, ଥ୍ରୀ ମାନେ ଆଗେ ଯିମି ଏକ୍ସ ଏକ୍ସିସ୍ରେ ଥ୍ରୀ ଜିରୋ, ତେଣୁ ଏଇ ପଏଣ୍ଟ ହେଲା ଥ୍ରୀ ଜିରୋ, ଏମିତି ଲେଖିବ ହେଲା। ଏଇଠି କେତେଟା ବେଶୀ କଥା କହିଦେଉଛି, ଏଇ ସାଇଡ଼ଟା ଲକ୍ଷ୍ୟ କର, ଆଗେ ଏମିତି ପ୍ଲସ୍, ତାପରେ ଏପଟେ ପ୍ଲସ୍, ତେଣୁ ଏଇ ସାଇଡ଼ଟା କୁହନ୍ତି ପ୍ଲସ୍ ପ୍ଲସ୍ ହେଲା। ଏଇଟା କ୍ୟୁ ୱାନ୍, ଏଇଟା କ୍ୟୁ ଟୁ, ଏଇଟାକୁ କ୍ୟୁ ଥ୍ରୀ, ଏଇଟାକୁ କ୍ୟୁ ଫୋର୍ ନାଁ ଦେଇଛନ୍ତି, ନାଁ ଦିଆହେଇଛି ହେଲା। ଏଇ କ୍ୟୁ ୱାନ୍ଟା ସବୁବେଳେ ଦେଖ ପ୍ଲସ୍ ପ୍ଲସ୍, ଏପଟେ ହେଉଛି ମାଇନସ୍ ପ୍ଲସ୍, ଏପଟେ ହେଲା ମାଇନସ୍ ପ୍ଲସ୍, ଏପଟ ସାଇଡ଼, ଏଇପଟ ସାଇଡ଼ଟା ଦେଖ ଆଗେ ଏପଟେ ଆସିକି ତାପରେ ଏପଟେ ଆସିବ, ଆଗେ ଏକ୍ସ ତ ତାପରେ ୱାଇ, ତାହେଲେ ମାଇନସ୍ ମାଇନସ୍, ଏଠି ଲକ୍ଷ୍ୟ କର ଏକ୍ସ ଯିବ ପ୍ଲସ୍, ତାପରେ ୱାଇ ଯିବ ମାଇନସ୍, ତାହେଲେ ଏଇଟା ମାଇନସ୍ ସେଠି ପ୍ଲସ୍ ମାଇନସ୍ ହେଲା। ତାହେଲେ ବର୍ତ୍ତମାନ ଯଦି ତମକୁ ପଚାରୁଥାନ୍ତା କ୍ୟୁ ୱାନ୍ ସାଇଡ଼ଟା କ'ଣ ହବ ନା ପ୍ଲସ୍ ପ୍ଲସ୍, ଏଇଟା ତମେ କୋଡିନେଟ୍ ଜିଓମେଟ୍ରି ପଢ଼େଇମି, ସେଇଟା କ'ଣ ସ୍ଥାନକ ଜ୍ୟାମିତି, ଜ୍ୟାମିତି ସେତେବେଳେ କହିମି ହେଲା। ଦେଖ ଏଇଠିକୁ ଗଲା, ଏଇ ଯେଉଁ ପଏଣ୍ଟକୁ ହେଲେ ଜଏଣ୍ଟ କରିବ ନା, ଏଇ ଯେଉଁ ଦୁଇଟା ପଏଣ୍ଟ ପାଇଗଲ ତା ଜଏଣ୍ଟ କରିବ। ମୁଁ ଆଉ ଗୋଟେ ପଏଣ୍ଟ କଥା ନେଇଥିଲି କେତେ ନା ଫାଇଭ୍ ମାଇନସ୍ ୱାନ୍, ଫାଇଭ୍ ମାଇନସ୍ ୱାନ୍ ମାନେ ଏକ୍ସ ଏକ୍ସିସ୍ ଯାଇଛି ଆଗେ ଫାଇଭ୍, ତାପରେ ମାଇନସ୍ ୱାନ୍, ତ ଏଇଟା ଫାଇଭ୍ ଫାଇଭ୍ ମାଇନସ୍ ୱାନ୍ ମାନେ ଏଇ ଲାଇନ୍ଟା, ଏଇ ପଏଣ୍ଟଟା ଏଗୁଡ଼ା ସବୁ ପେନ୍ସିଲ୍ରେ କରିବ, ମୁଁ ଡଟ୍ରେ କରିଦେଇଛି ହେଲା, ଏଇଟା ଲେଖିବି ପେନ୍ସିଲ୍ରେ ଫାଇଭ୍ ମାଇନସ୍ ୱାନ୍, ଏଇଟା ସବୁ ଏ ପେପର୍ରେ ଲେଖିବ ପେନ୍ସିଲ୍ରେ ହେଲା। ବର୍ତ୍ତମାନ ଏଇଟାକୁ ଜଏଣ୍ଟ କର, ପ୍ରଥମ କାମ ଶେଷ, ଏଇଟା ହେଲା ଏଲ୍ ୱାନ୍ ଲାଇନ୍ ହେଲା। ସେକେଣ୍ଡ କଥା ଦେଖ କ'ଣ ଅଛି ନା ୱାନ୍ ୱାନ୍ ପଏଣ୍ଟ ଅଛି, ତାପରେ ଅଛି ଟୁ ଥ୍ରୀ, ୱାନ୍ ୱାନ୍ ପଏଣ୍ଟ ଅଲରେଡ଼ି ଫିକ୍ସ ହେଇଗଲା, ଟୁ ଥ୍ରୀ ଆସିଛି, ଏବେ ଟୁ ଟୁ ମାନେ ଏକ୍ସେସ୍ ଟୁ ଗଲ, ଥ୍ରୀ ମାନେ ଏଠି ଗଲ, ତାହେଲେ ଏଇ ପଏଣ୍ଟ ହେଲା କେତେ ନା ଟୁ ଥ୍ରୀ, ଏଇଟା ଡଟ୍ରେ ଲେଖୁଛି ଦେଖାହେଉନି। ତମେ ଯେତେବେଳେ କରିବ ସବୁବେଳେ କ'ଣ କରିବ ନା ପେନ୍ସିଲ୍ରେ କରିବ ହେଲା। ଟୁ ଥ୍ରୀ ଗଲା ପରେ ନେକ୍ସଟ ଦେଖ ପଏଣ୍ଟ କେତେ ଅଛି ନା ୱାନ୍ ମାଇନସ୍ ୱାନ୍, ଫେର୍ ଜିରୋ ମାଇନସ୍ ୱାନ୍, ନେକ୍ସଟ ପଏଣ୍ଟ ଅଛି ଜିରୋ ମାଇନସ୍ ୱାନ୍, ଜିରୋ ଏକ୍ସ ଏକ୍ସିସ୍ରେ ରହିଲା ଜି, ଦେଖ ମୁଁ ଏକ୍ସରେ ଯିମି ଜିରୋ, ତାହେଲେ ଏକ୍ସରେ ଯିମି ମାନେ ଜିରୋ ଯିମି ମାନେ ସେଇଠି ରହିଲା ମାଇନସ୍ ୱାନ୍, ତେଣୁ ଏଇ ପଏଣ୍ଟଟା, ଏଇ ପଏଣ୍ଟ ହେଲା ଜିରୋ ମାଇନସ୍ ୱାନ୍। ବର୍ତ୍ତମାନ ଏଇ ତିନିଟା ପଏଣ୍ଟକୁ ପାଇଗଲେ ତିନିଟା ପଏଣ୍ଟ ହେଲେ ଜଏଣ୍ଟ କରିଦିଅ, ଜଏଣ୍ଟ କରିଦେନେ, ଏଇଟା ଜଏଣ୍ଟ କରିବ କେଉଁଟାର ନା ପେନ୍ସିଲ୍ରେ ହେଲା। ଏଇ ଏଇଟା ହେଲା ଏଲ୍ ଟୁ ଲାଇନ୍, ଏଲ୍ ଟୁ ଲାଇନ୍ ଏଇଟା, ଏଇଟା ଏଲ୍ ୱାନ୍, ଏଲ୍ ୱାନ୍ ସରଳରେଖା ପାଇଗଲ, ଏଲ୍ ଟୁ ସରଳରେଖା ପାଇଗଲ, ତାଙ୍କର ଯେଉଁଟା ଛେଦ ପଏଣ୍ଟ ଯେଉଁଟା ଅଛି ସେଇଟା ହେଲା ସଲ୍ୟୁସନ୍, ତାହେଲେ ଲେଖିବ ଅତେବ, ଅତେବ ନିର୍ଣ୍ଣୟ ସମାଧାନ କଲୁ କେତେ ନା ୱାନ୍ ୱାନ୍ ହେଲା। ଏଇ ଦେଖ ୱାନ୍ ୱାନ୍ ପଏଣ୍ଟ ଛେଦ କରୁଛନ୍ତି, ଏଇଟା ଦେଖ ତମେ ଦେଖିକି ଜାଣିପାରୁଥିବ ଏଠି ୱାନ୍ ୱାନ୍ ଥିଲା, ଏଠି ୱାନ୍ ୱାନ୍ ଥିଲା, ତମ ସଲ୍ୟୁସନ୍ ୱାନ୍ ୱାନ୍ ଆସିଗଲା। ଯଦି ନଥାନ୍ତା ଏଇଟା ଗୋଟେ ଅଲଗା ଗୋଟେ ପଏଣ୍ଟ, ଯେକୌଣସି ପଏଣ୍ଟ ଗୋଟେ ଛେଦ କରିଥାନ୍ତା, ଧର ଏଇ ପଏଣ୍ଟ ଛେଦ କରିଥାନ୍ତା, ତାକୁ ବର୍ତ୍ତମାନ କାଲକୁଲେଟ୍ କରିଥାନ୍ତା, ଏଇଠିକ ଦୂରତା, ଏଇଠିକ ଦୂରତା, ଏକ୍ସରୁ ଆଗେ କାଉଣ୍ଟ କରିଥାନ୍ତା, ତାପରେ ୱାଇ କାଉଣ୍ଟ କରିଥାନ୍ତା, ସେତିକି ହେଇଥିଲା ଆନ୍ସର ସେତିକି, ବୁଝିପାରିଲ? ଯଦି ବୁଝିପାରୁନା ଆଉ ଗୋଟେ ଏକ୍ସାମ୍ପଲ୍ ନେଇଯାଉଛି ଦେଖ, ଏବେ ଦେଖ କୋଶ୍ଚିନ୍ କ'ଣ ଅଛି ନା ଏକ୍ସ ମାଇନସ୍ ଟୁ ୱାଇ ମାଇନସ୍ ସେଭେନ୍ ଇକ୍ୱାଲ୍ ଟୁ ଜିରୋ, ଆଉ ଗୋଟେ ଅଛି ଏକ୍ସ ପ୍ଲସ୍ ୱାଇ ପ୍ଲସ୍ ଟୁ ଇକ୍ୱାଲ୍ ଟୁ ଜିରୋ। ବର୍ତ୍ତମାନ କ'ଣ କରିବା ନା ଏଇଟାକୁ ଫାଷ୍ଟ ଏଲ୍ ୱାନ୍ ନେଉଛି ହେଲା, ଫାଷ୍ଟ ଲାଇନ୍ଟା ନେଇନି, ସେଇଟା କ'ଣ ଅଛି ନା ଏକ୍ସ ମାଇନସ୍ ଟୁ ୱାଇ ମାଇନସ୍ ସେଭେନ୍ ଇକ୍ୱାଲ୍ ଟୁ ଜିରୋ ହେଲା। ମୁଁ ବର୍ତ୍ତମାନ ଗୋଟେ କାମ କରିପାରିବି, ଦେଖ ଟୁ ୱାଇଟା ଏପଟେ ମାଇନସ୍ ଚାରି ପଟେ ମାନେ ପ୍ଲସ୍ ହେଇଯିବ, ତେଣୁ ଟୁ ୱାଇଟୁ ଆର ପଟେ ନେଇଗନି, ଏଇପଟ ସାଇଡ଼୍ କ'ଣ ରହିଗଲା ନା ଏକ୍ସ ମାଇନସ୍ ସେଭେନ୍, ବୁଝିପାରିଲ କ'ଣ କହନି, ଏଇ ଯେଉଁ ଟୁ ୱାଇଟୁ ଆର ପଟିକି ନେଇଯାଇଛି ହେଲା, ଆର ପଟେ ରଖିଛି, ଆଉ ଯାହା ଏପଟେ ଥିଲା ସେଇଆ ରଖିଦେନି, କ୍ଲିଅର? ବର୍ତ୍ତମାନ କ'ଣ କହନି
ନାଇଁ ଯେ ଦୁଇ ଗୁଣି କି ଚାରିପଟ ମାନେ ହରି ହେଇଯିବ ତେଣୁ ସେଠି ପାଇଗନି ୱାଇ ଇକ୍ୱାଲ ଟୁ କେତେ ହେଲା ନା ହାଫ୍ ହୋଲ୍ ଇଣ୍ଟୁ ଏକ୍ସ ମାଇନସ୍ ସେଭେନ୍ ଏଇଟା ଗୋଟେ ଟେବୁଲେସନ୍ କରିଦେବା ଯଦି ମୁଁ ଏକ୍ସ ପୁଟ୍ କରୁଛି ଏକ୍ସ ନାନି ଦେଖ ଏକ୍ସ ଯଦି ମୁଁ ଜିରୋ ପୁଟ୍ କରୁଛି ଏଇଟା ମାଇନସ୍ ସେଭେନ୍ ବାଇ ଟୁ ମୋତେ ଚିତ୍ର କାଟିବା ପାଇଁ ପ୍ରୋବ୍ଲେମ୍ ହେବ ତେଣୁ ମୁଁ ଏଇଟା ଜିରୋ କରୁନାହିଁ ୱାନ୍ କରୁଛି ଏଇଟା ତାହେଲେ ମୁଁ ଏକ୍ସ ଯେତେବେଳେ ୱାନ୍ ପୁଟ୍ କରିଦେବି କେତେ ହେବ ୱାନ୍ ମାଇନସ୍ ସେଭେନ୍ ଏଇଟା ଲେଖିବନି ରଫ୍ ଏଇଟା ସବୁ ରହିବ ହେଲା ୱାନ୍ ବାଇ ଟୁ ହୋଲ୍ ଇଣ୍ଟୁ ୱାନ୍ ମାଇନସ୍ ସେଭେନ୍ ୱାନ୍ ମାଇନସ୍ ସେଭେନ୍ ମାନେ କ'ଣ କି ମାଇନସ୍ ସିକ୍ସ ତାହେଲେ ମୁଁ ହାଫ୍ରେ ମାଇନସ୍ ସିକ୍ସ ଗୁଣିମି ଏଇଟା କଟିଯିବ କେତେ ରହିଲା ତିନି ମାଇନସ୍ ତିନି ରହିଲା କେତେ ହେଲା ମାଇନସ୍ ତିନି ହେଲା ୱାଇ ହେଲା ମାଇନସ୍ ଥ୍ରୀ ଏକ୍ସ କେତେ ପୁଟ୍ କରିଥିଲି ନା ୱାନ୍ ପୁଟ୍ କରିଥିଲି ଏଇଟା ମୁଁ ବର୍ତ୍ତମାନ ମାଇନସ୍ ୱାନ୍ ଯଦି ପୁଟ୍ କରୁଛି ମାଇନସ୍ ୱାନ୍ ପୁଟ୍ କରିନି ଆହୁରି ମାଇନସ୍କୁ ପଳେଇବ ତେଣୁ ମାଇନସ୍ ୱାନ୍ ପୁଟ୍ କରିନି ଟୁ ପୁଟ୍ କରୁଛି ତାହେଲେ ଦୁଇ ପୁଟ୍ କରିଦେବି ଦେଖ କ'ଣ ହେବ ଟୁ ମାଇନସ୍ ସେଭେନ୍ ହୋଲ୍ ଇଣ୍ଟୁ ହାଫ୍ ଦେଖ ଏଇଟା ଯେତେବେଳେ ମାଇନସ୍ ପାଞ୍ଚ ବାଇ ଟୁ ହେବ ଚିତ୍ର କାଟିତେ ସୁବିଧା ଯେତେବେଳେ ଟୁ ନେଉଛି ମାଇନସ୍ ପାଞ୍ଚ ବାଇ ଟୁ ହେଉଛି ହେଲା ତେଣୁ ମୁଁ ଏଇଟା ଟୁ ପୁଟ୍ କରିନି ପୁଣି ଥ୍ରୀ ପୁଟ୍ କରୁଛି ହେଲା ଥ୍ରୀ ପୁଟ୍ କରିମି ଥ୍ରୀ ମାଇନସ୍ ସେଭେନ୍ ମାନେ କେତେ ହେଲା ଏଇଟା ମାଇନସ୍ ଚାରି ହେଲା ମାଇନସ୍ ଚାରି ବାଇ ଟୁ ଏଇଟା କେତେ ହେବ ମାଇନସ୍ ଟୁ ହେବ ମାଇନସ୍ ଟୁ ଆସିଲା କେତେରେ ନା ଥ୍ରୀ ଯେତେବେଳେ ପୁଟ୍ କରିଥିଲି ବୁଝିପାରିଲ ବର୍ତ୍ତମାନ ୱାନ୍ ମାଇନସ୍ ଥ୍ରୀ ଥ୍ରୀ ମାଇନସ୍ ଟୁ ଦୁଇଟା ପଏଣ୍ଟ ପାଇବନି ହଉ ନେକ୍ସଟ କଥା ଲକ୍ଷ୍ୟ କର ଏଇଟା ଅଛି କେତେ ନା ଏକ୍ସ ପ୍ଲସ୍ ଟୁ ଏଲ୍ ଟୁଟା ଯେଉଁ ଅଛି ଏଲ୍ ଟୁଟା କେତେ ଅଛି ନା ଏକ୍ସ ପ୍ଲସ୍ ୱାଇ ପ୍ଲସ୍ ଟୁ ଇକ୍ୱାଲ୍ ଟୁ ଜିରୋ ସେଇଠୁ ମୁଁ ପାଇଯିମି ୱାଇ ଇକ୍ୱାଲ୍ ଟୁ ଦେଖ ଏକ୍ସଟା ଏପଟେ ପ୍ଲସ୍ ହେଇଛି ଆପଣ ମାନେ ମାଇନସ୍ ହେଇଯିବ ମାଇନସ୍ ଏକ୍ସ ଦୁଇଟା ଏପଟେ ପ୍ଲସ୍ ହେଇଛି ଆପଣ ମାନେ ମାଇନସ୍ ଟୁ ହେଇଯିବ ହେଲା ବର୍ତ୍ତମାନ କାମ କରିପାରିବି ମୁଁ ଯେତେବେଳେ ଏକ୍ସ ପୁଟ୍ କରିମି ଜିରୋ ଏକ୍ସ ଯେତେବେଳେ ଜିରୋ ପୁଟ୍ କରିମି ଏକ୍ସକୁ ୱାଇ ଏକ୍ସକୁ ଜିରୋ ପୁଟ୍ କରିମି ଏଇଠି ଜିରୋ ପୁଟ୍ କରିଦେବି ଏଇଟା ପୁରା ଜିରୋ ହେଇଗଲା ତାହେଲେ କେତେ ରହିଲା ନା ମାଇନସ୍ ଟୁ ରହିଲା ତାହେଲେ ୱାନ୍ ପୁଟ୍ କରିନି ଏକ୍ସ ଯେତେବେଳେ ୱାନ୍ ପୁଟ୍ କରିନି ତାହେଲେ ଏକ୍ସଟା କେତେ ହେଲା ମାଇନସ୍ ଏକ୍ସ ଯେତେବେଳେ ୱାନ୍ ପୁଟ୍ କରିନି ଟୁ କେତେ ହେଲା ମାଇନସ୍ ୱାନ୍ ମାଇନସ୍ ଟୁ ମାଇନସ୍ ଥ୍ରୀ ଯେତେବେଳେ ମୁଁ ଏଠି ଟୁ ପୁଟ୍ କରିମି କେଉଁଠି ଏକ୍ସଟା ତାହେଲେ ଦୁଇ ପୁଟ୍ କରିନି ତାହେଲେ ଏଇଟା କେତେ ମାଇନସ୍ ଏକ୍ସ ଥିଲା ମାନେ ମାଇନସ୍ ଟୁ କେତେ ହେଲା ମାଇନସ୍ ଚାରି ହେଲା ବୁଝିହେଉଛି ନା ଯଦି ଏତିକି କଥା ବୁଝିଯାଉଛି ମୁଁ ବର୍ତ୍ତମାନ ଏଇଟା କେଉଁ ପୁଟ୍ କରୁଛି କେତେ ନା ଥ୍ରୀ ପୁଟ୍ କରୁଛି ଥ୍ରୀ ପୁଟ୍ କରେ ଏଇଟା ମାଇନସ୍ ଫାଇଭ୍ ଆସିବ ଦେଖୁନ ଥ୍ରୀ ଏଇଟା ଏଇଟା ତାହେଲେ ଥ୍ରୀ ପୁଟ୍ କରିଦେବି ତାହେଲେ ମାଇନସ୍ ଥ୍ରୀ ମାଇନସ୍ ଟୁ କେତେ ହେଲା ମାଇନସ୍ ପାଞ୍ଚ ନା ହଉ ବର୍ତ୍ତମାନ ମୁଁ ଦୁଇଟା ତିନିଟା ପଏଣ୍ଟ ଦୁଇଟା ପଏଣ୍ଟ ପାଇଲେ ମୋର ଏନାଫ୍ କେବେ ବେଶୀ ପୁରା ଇଏ ଦରକାର ନାହିଁ ହେଲା ବର୍ତ୍ତମାନ ଏଇଠି ଦେଖିବା ଗ୍ରାଫ୍ ଏଇଟା ଇମ୍ପୋର୍ଟାଣ୍ଟ କାମ ପ୍ରଥମ କଥା କହିଥିଲି କ'ଣ ଲେଖିବ ନା ସ୍କେଲ୍ ଲେଖିବ ସ୍କେଲ୍ ଏକ୍ସ ଏକ୍ସିସ୍ ଓ ଏଇଟା ଏକ୍ସ ଅକ୍ଷ ଓ ୱାଇ ଅକ୍ଷରେ ଏକ ସେଣ୍ଟିମିଟର ଇକ୍ୱାଲ୍ ଟୁ କେତେ ଏକ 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 ଏଇ ଦେଖ ଏଇ କଥାଟା ଫାଇନାଲ୍ ଲେଖିବ ତାପରେ ଦେଖ ଏଇଟା ଅରିଜିନ୍ ଓ ଏଇଟା ସବୁ ଯେଉଁ ଚିତ୍ର କାଟିବ ପେନ୍ସିଲ୍ରେ କାଟିବ ହେଲା ତମକୁ ଦେଖା ହେବନି ବୋଲି ମୁଁ ଡଟ୍ରେ କରିଛି ହେଲା ଏଇଟା ହେଲା ଅରିଜିନ୍ ଓ ଏଇଟା ହେଲା ଏକ୍ସ ଏଇଟା ଓ ଏକ୍ସ ଏଇଟା ହେଲା ପଜିଟିଭ୍ ଏକ୍ସିସ୍ ତେଣୁ ଏଇଟା ମୁଁ ୱାନ୍ ଟୁ ତାପରେ ଫୋର୍ ତାପରେ ଫାଇଭ୍ ତାପରେ ସିକ୍ସ ବୁଝିପାରୁଛ ତ ସେଭଳିଆ ଏପଟେ ହେଲା ମାଇନସ୍ ୱାନ୍ ମାଇନସ୍ ଟୁ ମାଇନସ୍ ଥ୍ରୀ ମାଇନସ୍ ଫୋର୍ ମାଇନସ୍ ଫାଇଭ୍ ମୁଁ କଣ୍ଟିନ୍ୟୁ କଲା ସେମିତି ଉପରକୁ ରହିଲା ପଜିଟିଭ୍ ଏକ୍ସିସ୍ ତେଣୁ ଏଇଟା ୱାନ୍ ଟୁ ଥ୍ରୀ ଫୋର୍ ଫାଇଭ୍ ସିକ୍ସ ଏମିତି କଣ୍ଟିନ୍ୟୁ କଲା ତଳକୁ ହେଲା ନେଗେଟିଭ୍ ଏକ୍ସିସ୍ ମାଇନସ୍ ୱାନ୍ ମାଇନସ୍ ଟୁ ମାଇନସ୍ ଥ୍ରୀ ମାଇନସ୍ ଫୋର୍ ମାଇନସ୍ ଫାଇଭ୍ ମାଇନସ୍ ସିକ୍ସ ଏମିତି କଣ୍ଟିନ୍ୟୁ କଲା ହେଲା ବର୍ତ୍ତମାନ ମୁଁ ପ୍ରଥମ ଲାଇନ୍ର ଏଲ୍ ୱାନ୍ର ଦେଖ ପଏଣ୍ଟ ଦୁଇଟା ନେଇଯାଉଛି ୱାନ୍ ମାଇନସ୍ ଥ୍ରୀ ହେଲା ୱାନ୍ ମାଇନସ୍ ଥ୍ରୀ ମାନେ ପ୍ରଥମ ମାତ୍ର ମୁଁ ନେଲି ୱାନ୍ ନେକ୍ସଟ୍ ଏକ୍ସିସ୍ ରଖନି ୱାନ୍ ମାଇନସ୍ ଥ୍ରୀ ମାଇନସ୍ ଥ୍ରୀ ମାନେ ଉପରକୁ ନା ତଳକୁ କହୁନା ତଳକୁ ଓକେ ୱାନ୍ ମାଇନସ୍ ଥ୍ରୀ ଏଇଟା ପ୍ରଥମ ପଏଣ୍ଟ ପାଇଗନି ୱାନ୍ ମାଇନସ୍ ଥ୍ରୀ ସେକେଣ୍ଡ ପଏଣ୍ଟ ଦେଖ ଲକ୍ଷ୍ୟ କର ଅଛି କେତେ ନା ଟୁ ମାଇନସ୍ ଫାଇଭ୍ ବାଇ ଟୁ ତମେ ଏଇଟା ଯେତେ ଟିକେ ଆକ୍ୱେଣ୍ଟେଡ୍ ହେଇଯିବ ଏ ପଏଣ୍ଟ ବି ଦେଇପାରିବ ଦେଖ ଅଛି ଥ୍ରୀ ମାଇନସ୍ ଟୁ ୱାନ୍ ଟୁ ଥ୍ରୀ ମାଇନସ୍ ଟୁ ତମେ ତଳକୁ ମାଇନସ୍ ଦୁଇଟା ଅଛି ତଳକୁ ତାହେଲେ ଏଇ ପଏଣ୍ଟ ହେଲା ଥ୍ରୀ ମାଇନସ୍ ଟୁ ବୁଝିପାରିଲ ବର୍ତ୍ତମାନ ତମର ମେନ୍ କାମ ହେଲା ଏଇଟା ଜଏଣ୍ଟ କରିବ ଦେଖ ଟିକେ ବଙ୍କା ଟଙ୍କା ହେଇଥାଇପାରେ ତମେ ତ ଜଏନ୍ କରିବ ପୁରା ସିଧା ଜଏନ୍ କରିବ ହେଲା ଆଉ ଭୁଲରେ ଡଟ୍ର କରିବନି ସବୁବେଳେ ମନେ ରଖିଥିବା ପେନ୍ସିଲ୍ ରବର ୟୁଜ୍ କରିବ ହେଲା ପ୍ରବଳ ଗରମ ହେଉଛି ତମକୁ ଦେଖ କେତେ ଗରମରେ ବି ପଢ଼ା ହେଉଛି ଫ୍ୟାନ୍ ବନ୍ଦ କରିଦେଲେ ଆବାଜ ଶୁଭିବନି ବର୍ତ୍ତମାନ ଏଇଟା ହେଲା ଏଲ୍ ୱାନ୍ ଲାଇନ୍ ଏଲ୍ ୱାନ୍ ଲାଇନ୍ ବର୍ତ୍ତମାନ ଏଲ୍ ଟୁ ଲାଇନ୍ ଦେଖୁଛି ଏଲ୍ ଟୁ ଲାଇନ୍ରେ ଅଛି ଜିରୋ ମାଇନସ୍ ଟୁ ଏଲ୍ ଟୁଟା କେତେ ସ୍କେଲ୍ ଉଠା ଏଲ୍ ଟୁଟା କେତେ ଅଛି ଜିରୋ ମାଇନସ୍ ଟୁ ଜିରୋ ଦେଖ ନା ଜିରୋ ମାନେ ଏଇଠି ରହିନି ମାଇନସ୍ ଟୁ
ତଳକୁ ଆଇନି ଏଇ ପଏଣ୍ଟ ହେଲା ଜିରୋ ମାଇନସ୍ ଟୁ। ଯେତେବେଳେ ମୁଁ କୋଡ଼ିନେଟ୍ ଜିଓମେଟ୍ରି ପଢ଼େଇମି ଯୋଉଟା ତୁମର ସ୍ଥାନ ଜାମିତି ସେତିକବେଳେ ପୁରା କ୍ଲିଅର ଡିଟେଲ ସବୁ ପଢ଼ିବା। ୱାନ୍ ମାଇନସ୍ ଥ୍ରୀ ଆଗେ ଆକ୍ସେସ୍ ହେବନି ୱାନ୍ ୱାନ୍ ମାଇନସ୍ ଥ୍ରୀ ଦେଖ ଅଲରେଡି ସେଇ ପଏଣ୍ଟଟା ହିଁ ଅଛି ମୋତେ ଆଉ କିଛି କାଲକୁଲେଟ୍ କରିବାକୁ ପଡ଼ିନି ୱାନ୍ ମାଇନସ୍ ଥ୍ରୀ ତା ସଲ୍ୟୁସନ୍ ଆସିବ ହେଲା ଯଦି ନଥାନ୍ତା ତାକୁ ବାହାର କରିବାକୁ ପଡ଼ିଥାନ୍ତା ତାର ଅଛି ଥ୍ରୀ ମାଇନସ୍ ଫାଇଭ ୱାନ୍ ଟୁ ଥ୍ରୀ ମାଇନସ୍ ଫାଇଭ ଏଇ ପଏଣ୍ଟଟା ଦେଖ ଆଗେ ଗନି ୱାନ୍ ଟୁ ଥ୍ରୀ ଏକ୍ସେସିସ୍ରେ ଗନି ତାପରେ ୱାଇ ଏକ୍ସିସ୍ରେ ୱାଇ ଏକ୍ସିସ୍ କେତେ ନା ପାଞ୍ଚ ଖସିଛି ତାହେଲେ ହେଲା ଥ୍ରୀ ମାଇନସ୍ ଫାଇଭ ଯଦି ବର୍ତ୍ତମାନ ଏତିକି କଥା ବୁଝିପାରୁଥିବ ପ୍ରଥମେ ଖାଲି ଜଏଣ୍ଟ କରାଯିବ ହେଲା କ୍ଲିଅର ତାପରେ କଣ ଲେଖିବ ଦେଖିବ ସଲ୍ୟୁସନ୍ ହେଲା ମତେ ସମାଧାନ କିମ୍ବା ଏକ୍ସ ୱାଇ ଏମିତି ଲେଖିଦେଇକି ଲେଖିଦେବ କେତେ ୱାନ୍ ମାଇନସ୍ ଥ୍ରୀ ଆନ୍ସର ହେଲା। ଯଦି ତମକୁ ଭଲ ଲାଗୁଛି ତମେ ଗୋଟେ କାମ କରିବ ବର୍ତ୍ତମାନ ନିଜେ କଣ କରିବ ନା ଏଇ ଯୋଉ ୱାନ୍ ଏ ଅନୁଶୀଳନୀର ଦେଖିବ ଗୁଡ଼ାଏ କ୍ୱେଶ୍ଚନ୍ ଅଛି ଏଇ ଟାଇପ୍ର ଯୋଉଟା ଗ୍ରାଫ୍ କାଟିବାକୁ କହିଥିବ ସେଇଟା ତମେ ସବୁ ନିଜେ ବର୍ତ୍ତମାନ ବସିକି କର ବୁଝିପାରିଲ। ଥ୍ୟାଙ୍କ ୟୁ।